ଆଚ୍ଛା ସାରେ ଇଏ ତଳକୁ ଦେଖନ୍ତୁ ତଳକୁ ମୁଁ ଏଇଠି ଅଛି। ଆରେ ଆରେ ପୁଣି କଣ ଆବାଜ ଆଇଲା ତଳକୁ ଦେଖନ୍ତୁ। ଆଉ ସତରେ ଆବାଜ ତ ତଳୁ ଆସୁଛି। ଆରେ ଆରେ ଇଏ 4 ଇଞ୍ଚିଆ ସ୍କେଲ ର ଲୋକଟା କିଏ? ଆଇଏ ହେଡି ସାରେ ଯାହାକୁ ଆପଣ ଖୋଜୁ ନଥିଲେ, ଯାହାର ମର୍ଡର କେସ୍ ଆଉ କିଡନାପିଂ କେସ୍ ରେ ବାବୁକୁ ଆରେଷ୍ଟ କରିଛନ୍ତି, ମୁଁ ହଉଛି ସେଇ ଭିକୁ ଦାଦା। କଣ ତମେ ଭିକୁ ଦାଦା? ତମେ ଏଡ଼ିକି ଛୋଟଟା? ଆଜ୍ଞା ହଁ ସାର୍ ମୁଁ ଭିକୁ ଦାଦା। ସେ କଥା କଣ କି ସାର୍, ମୋ ବାପା ମା ବହୁତ ଗରିବ ଥିଲେ। ସେଇଥିପାଇଁ ମତେ ଛୋଟ ବେଳୁ କମ୍ପ୍ଲେନ୍ କି ହଲିସ୍ କିଛି ଖୁଆଇ ପାରିଲେନି। ସେଇଥିପାଇଁ ମୁଁ ଛୋଟ ହେଇକି ରହିଯାଇଛି, ଆଉ ବଡ଼ ହେଲିନି। ଆରେ ତମେ ଯଦି ବଞ୍ଚିଛ ତାହେଲେ ତମ ସାଥି ଆସି କାହିଁ କହିଲେ ତମେ କିଡନାପ ହେଇଯାଇଛ, ତମର ମର୍ଡର ହେଇଯାଇଛି ବୋଲି? ହେଇଟି ସାର୍ ସେ କଥା କଣ ହେଇଛି ନା, ମୁଁ ତ ଝାଟା ବାବୁଙ୍କ ଘରେ ସିକ୍ୟୁରିଟି ଚାକିରି କରେ। ପହରଦିନ କଣ ହେଇଛି, ଝାଟା ବାବୁଙ୍କ ଘରକୁ ଗୋଟେ ବିଲେଇ ପଳେଇ ଆସିଲା। ଆଉ ସାରେ ମୋ ହାଇଟ୍ ଏତେ ଛୋଟ, ସିଏ ମତେ ମୂଷା ଭାବିକି ମତେ ଗୋଡେଇଲା। ସେ ମତେ ଗୋଡେଇଲା, ମୁଁ ବି ଦୌଡୁଛି। ତାରି ଡରରେ ମୁଁ କଣ କରିଲି ନା, ଗୋଟେ ଭାଡି ଉପରକୁ ଚଢିଗଲି। କିନ୍ତୁ ସାରେ କଣ କରିବି, ମୋ କପାଳ ତ ଖରାପ। ଆଉ ମୁଁ ଭାଡିକି ସିନା ଡରରେ ଯେମିତି ସେମିତି ଚଢିଗଲି। ସାରେ ସେ ବିଲେଇ ଯାଇ ସାରିଲା ପରେ ଆଉ ମୁଁ ଜମା ବି ଓହ୍ଲେଇ ପାରିଲିନି। ଆଉ ସାରେ ସେ ଷ୍ଟୋର ରୁମ୍ କୁ କିଏ ଯାଉଛି ନା ମତେ କିଏ ଦେଖୁଛି। ସାରେ ବହୁତ କଷ୍ଟ ହରେ ମୁଁ 2 ଦିନ ସେ ଭାଡି ଉପରେ ରହିଲି। ସାରେ ଆଜି ସକାଳେ ମୁଁ ଓହ୍ଲେଇକି ଆସିଛି ଭାଡି ଉପରୁ। ହଇଓ ଝାଟିଆ ବାବୁ, ତମକୁ ଏ ପୁରା ବିଶ୍ୱରେ ତମକୁ ଆଉ କେହି ଲୋକ ମିଲେନି ସିକ୍ୟୁରିଟି ଗାର୍ଡ ପାଇଁ। ତମେ ଏ ନୁନୁ ସାହାଯ୍ୟ ଗୋଟେ ଲୋକକୁ ତମେ ରଖିଛ ସିକ୍ୟୁରିଟି ଗାର୍ଡରେ। ସାରେ ସେ କଥା କଣ କି, ଇଏ ଭିକୁ ଦାଦା ଛୋଟ ହେଲେ କଣ ହବ, ଭାରି ବିଶ୍ୱାସୀ ଲୋକ, ସେଇଥିପାଇଁ ରଖିଥିଲି। ଆଉ ବିଶ୍ୱାସୀ ନା ମୋ ବାଳ ପାଟି ଅଖାଡ, ମୁଁ କହିବି କଣ ସାଙ୍ଗେ।